ଏହି ତିନିଟା ଦଳ ଭିତରେ କିଏ ମୁକୁଟ ପିନ୍ଧିବ? ନୂଆପଡ଼ାବାସୀ, ଏହି ତିନୋଟି ଦଳ ମଧ୍ୟରେ କିଏ କାହାକୁ ବେଶୀ ଭରସା କରୁଛନ୍ତି? ନୂଆପଡ଼ାବାସୀ, ଆମର ଏହି ତିନିଟା ଦଳରୁ କାହାକୁ ଭରସା କରୁଛନ୍ତି ନୂଆପଡ଼ାର ଭୋଟର ଭାଇ ଭଉଣୀମାନେ? ତାହେଲେ ମତାମତ ଦେବେ। ଏହି ତିନି ଜଣ ମଧ୍ୟରୁ କାହାକୁ ମୁକୁଟ ପିନ୍ଧା ହେବ? ଏହି ତିନି ଜଣରୁ ନୂଆପଡ଼ାରେ କାହାକୁ ମୁକୁଟ ପିନ୍ଧିବାର ଭାଗ୍ୟ ମିଳିବ? ଏହି ତିନି ଦଳ ମଧ୍ୟ ନୂଆପଡ଼ା ଭୋଟର ଭାଇମାନେ, ଏହି ତିନି ଦଳର କାହାକୁ ଆପଣମାନେ ଭରସା କରୁଛନ୍ତି? ନୂଆପଡ଼ାରେ କାହାକୁ ବେଶୀ ଭରସା କରୁଛନ୍ତି? କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆପଡ଼ା ଭୋଟର ଭାଇମାନେ, ଆପଣମାନେ ଏହି ତିନୋଟି ଦଳରୁ କାହାକୁ ବେଶୀ ଭରସା କରୁଛନ୍ତି? ଆଉ କାହା ଉପରେ କଳସ ଢାଳିବ?